ସ୍ୱାଧୀନତାର ସାତ ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଏଠି ପାନୀୟ ଜଳ ସମସ୍ୟା ସାଙ୍ଗକୁ ଆବାସ ଯୋଜନା ପାଲଟିଛି ସାତ ସପନ। ଗ୍ରାମବାସୀ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ ପ୍ରଶାସନ ପାଲଟିଛି ନିଦା ବିଷ୍ଣୁ। ଥରେ ଦେଖନ୍ତୁ ନା ଏଇ ବୁଢ଼ୀମାକୁ, ମୁଣ୍ଡ ଉପରେ ଛାତଟେ ପାଇଁ କିପରି କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ବୟସର ଅପରାହ୍ନରେ କୋଉଠି ଖାଇବେ କୋଉଠି ରହିବେ ତାର ଠିକଣା ନାହିଁ। କେବଳ ସେ ନୁହନ୍ତି, ଏହି ଗ୍ରାମର ପ୍ରତ୍ୟେକଟି ଲୋକଙ୍କ ଅବସ୍ଥା ଠିକ୍ ଏହିଭଳି ରହିଛି। ଲୋକେ ଭଙ୍ଗା କୁଡ଼ିଆ ଘରେ ଜୀବନ କାଟୁଥିବା ବେଳେ ସରକାରୀ ସୁବିଧାକୁ ଚାହିଁ ବସିଛନ୍ତି, ତେବେ ସେତିକିରେ ସରିନାହିଁ ତାଙ୍କ ଦୁଃଖ। ପାଣି ଟିକିଏ ପାଇଁ ଅନ୍ୟ ଗାଁରୁ ସାଇକେଲ ମାଧ୍ୟମରେ ପାଣି ଆଣି ଜୀବନ ବିତାଉଛନ୍ତି। ତେବେ ଏହି ଗ୍ରାମ କହୁଛି 23 ବର୍ଷର ବିଜେଡି ସରକାରଙ୍କ ବିକାଶର କଥା। ଯେଉଁଠି ସରକାର ଗାଁକୁ ରାସ୍ତା ମାଆକୁ ସମ୍ମାନର ନାରା ପିଟୁଥିବା ବେଳେ ସିନ୍ଦୁରଗୌରୀ ଗ୍ରାମ ବଖାଣୁଛି ଏହାର ପ୍ରକୃତ ଚିତ୍ର। ଏ ଚିତ୍ର ହେଉଛି ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଭାଲୁବସା ପଞ୍ଚାୟତ ଅନ୍ତର୍ଗତ ସିନ୍ଦୁରଗୌରୀ ଗ୍ରାମର। ଭାଙ୍ଗି ଯାଉଛି ଘର ବୋଲୁଛି, ଯା ଯା ଢୁଡ଼ା ବୋଲୁଛି, ଏତେ ବି ମୋର ଘର ଥିଲେ ସେନା ଘରଟା ପଠେଇବ ମୋତେ ଦେଉନାହାନ୍ତି ନା। ଆଇ ଥଣ୍ଡିରୁ ବୁଢ଼ୀ ହେଲିନି, ମୋର ବାର ବସିଲି ଘର ନା ଦୁଆର ହେଉଛି, ସରକାର ମୋର କଥା ଶୁଣିଲେ ସେନା। ଆମେ ଏପର୍ଯ୍ୟନ୍ତ ବି ପଞ୍ଚାୟତକୁ ଯାଇପାରି ନାହିଁ କିମ୍ବା ମ୍ୟୁନିସିପାଲିଟିକୁ ବି ଯାଇପାରି ନାହିଁ। ଆମର ଗାଁରେ, ଆମର ଏଇ ଗାଁ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ବି ନାଁ ନାହିଁ କି ପଞ୍ଚାୟତରେ ବି ନାହିଁ। ଆମର ଯେଉଁ ଅସୁବିଧା, ଏ ପର୍ଯ୍ୟନ୍ତ ବିଜେଡ଼ି ସରକାର ଆମର କିଛି ସୁବିଧା କରିନାହିଁ। ଆଉ ସିଏ ଯେ କହୁଛନ୍ତି ଆମେ ମାଆକୁ ସମ୍ମାନ ଦେବୁ, କି ଭଳିଆ ସମ୍ମାନ ଦେଉଛନ୍ତି ସେ ତ ଏପର୍ଯ୍ୟନ୍ତ ଆମର କିଛି କଲେନି କି ବୁଝିଲେନି, ଆଉ କି ଭଳିଆ ସମ୍ମାନ ଦେଉଛନ୍ତି। ଆମେ ଚାହୁଁଛୁ ଯେ ଆମ ତ ମ୍ୟୁନିସିପାଲିଟିକୁ ବି ଯାଇନାହିଁ, ସେଠାରୁ ବି ବଞ୍ଚିତ, ପଞ୍ଚାୟତରୁ ବି ବଞ୍ଚିତ, କିନ୍ତୁ ଆମେ ଚାହୁଁଛୁ ଯେ ଆମକୁ ଯେମିତି ପଞ୍ଚାୟତରେ ରଖି ଆମର ସବୁକିଛି ସୁବିଧା ମିଳିପାରୁ। ଗ୍ରାମର ଲୋକଙ୍କ ଅଭିଯୋଗ ଅନୁସାରେ ସରକାରୀ ରାଜସ୍ୱ ଗାଁ ତାଲିକାରେ ପଞ୍ଜୀକରଣ ନାହିଁ, ନା ସେମାନେ ହୋଇପାରିଛନ୍ତି ପୌର ପରିଷଦର, ନା ହୋଇପାରିଛନ୍ତି ଗ୍ରାମ ପଞ୍ଚାୟତର। ଏହି ଗ୍ରାମର 80 ଗୋଟି ପରିବାର ଆବାସ ଯୋଜନାରୁ ବଞ୍ଚିତ ରହିଥିବା ବେଳେ ପାନୀୟ ଜଳ ଏବଂ ରାସ୍ତା ପାଇଁ ଡହଳ ବିକଳ ହେଉଛନ୍ତି। ଯଦିଓ ରାଜନେତାମାନେ ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଉଛନ୍ତି, କିନ୍ତୁ ନିର୍ବାଚନ ପରେ କେହି ଏହି ଗ୍ରାମକୁ ଦୃଷ୍ଟି ଦେଉନାହାନ୍ତି। କାଗଜ କଲମରେ ସୀମିତ ରହିଛି ଗାଁର ବିକାଶ, ଯାହାଫଳରେ ନାହିଁ ନାହିଁରେ ଚାଲିଛି ଗ୍ରାମବାସୀଙ୍କ ଜୀବନ। ତ ସରକାର ହିଁ ଜାଣିଥିବ କ'ଣ ପାଇଁ ସେସବୁର ବଞ୍ଚିତ କରୁଛି। ବହୁତ ଥର ବ୍ଲକକୁ ଯାଇଛନ୍ତି ଲୋକ, ସମସ୍ତେ ଯାଇଛନ୍ତି, ମୁଁ ବି ଯାଇଛି ନିଜେ, ଆଉ ମୁଁ ବି ସେ ବ୍ଲକରେ ରହିକି ସବୁ କିଛି କରାହେଇଛି। 2-4-5 ଥର ଯାଇଛୁ, ସେମିତି କିଛି ମାନେ ନାହିଁ ଯେ ଥରେ ଯାଇକି ବନ୍ଦ କରିଦେଇଛୁ, ହଁ ହେଇଯିବ କରିଦିଆ ହେବ ଯାଇଛି ସେଇସବୁ କଥା, ତାମାନେ ଆମକୁ ଠକେଇକି ରଖିବା ରକମ କରିଛନ୍ତି ସମସ୍ତେ। ଆମେ ବ୍ଲକ ବି 2 ବର୍ଷ ଗଲୁ, 2 ବର୍ଷ ଆମେ ଗଲୁ, ତାପରେ ବିଡ଼ିଓ ଲାଷ୍ଟରେ କହିଲେ ଯେ ମୁଁ କିଛି କରିପାରିବି ନାହିଁ, ମୋର ହାତରେ ନାହିଁ, ତୁମେ କଲେକ୍ଟର ଅଫିସକୁ ଯାଉ। ଆମେ କଲେକ୍ଟର ଅଫିସ ଗଲୁ, ଆପ୍ଲିକେସନ ବି ଦେଲୁ, ସେମାନେ କିଛି ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ, କରିଦେବି କରିଦେବି କହିଲେ କିଛି କଲେ ନାହିଁ। ତାପରେ ଏଇ ଭିତରେ ଯେଉଁ ପାଣ୍ଡିଆନ ଆସିଥିଲେ ତାଙ୍କୁ ଆମେ ଆପ୍ଲିକେସନ ବି ଦେଲୁ, ହେଲା, ସେ ବି କିଛି ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ। 23 ବର୍ଷ ଧରି ବିଜେଡ଼ି ସରକାର ଶାସନ କଲେ ଯେ କହିଲେ ଗାଁକୁ ରାସ୍ତା ମାଆକୁ ସମ୍ମାନ, ଏଭଳି ସମ୍ମାନ ଦେଉଛନ୍ତି କି? ଦୀର୍ଘ 23 ବର୍ଷ ବିତିଗଲା ଆଜ୍ଞା, ଆମ ପାଇଁ ବିଜେଡ଼ି ସରକାର ଆମ ପାଇଁ କିଛି ବୁଝିଲେ ନାହିଁ। ଆମ ଗାଁରେ ବହୁତ ଅସୁବିଧା, ଘର ନାହିଁ ଆଜ୍ଞା, ବର୍ଷା ଦେଲେ ଆମେ ପକା, ଏଇ ଯେଉଁ ସ୍କୁଲ ଗାଁରେ ଅଛି ସେ ସ୍କୁଲ ଘରେ ଯାଇ ରହୁଛୁ, ପାଣି ପଡ଼ୁଛି, ଇଏ ହେଉଛି ଆଜ୍ଞା, ବହୁତ ସମସ୍ୟା ରହୁଛି ଆମ ପାଇଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।